राम जन्मभूमि को तो समस्ते आपण माने आसुथिबे एवं अयोध्यार परिदर्शन परिक्रमा करिबा सहित रामलालांको दर्शन करथिबे, किंतु आपण अयोध्या आसिले एक कथा निहाती जानिबा दरकार जे राम जन्मभूमि सहित राम यज्ञभूमि मध्य गोटे जगार अछि एवं सेही जगार दृश्य आमे आपणको देखैबु एवं एठाकार इतिहास कोन रहिछि, अतीत कोन कुहे एवं पौराणिक गाथा एठे कोन रहिछि, एठे लोकंकर भिड मध्य काहेकि बेसी बढे ता उपर मध्य आपणको जणाइबु। ये होछि राम यज्ञभूमि जोठी महाराज दशर ରଥଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ ଏଇଠି ଯଜ୍ଞ କରିଥିଲେ ବୋଲି ଏଇଠି ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଲୋକ ଏଇଠି ପରିକ୍ରମା କରୁଛନ୍ତି ଏବଂ ଯେଉଁ ଦଶରଥଙ୍କର ଚାରି ପୁତ୍ର ଜନ୍ମ ନେଇଥିଲେ ଏଇଠୁ ହିଁ ଯଜ୍ଞ କରିଥିଲେ ମହାରାଜ ଦଶରଥ ଏବଂ ତାପରେ ପରେ ହିଁ ରାମ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ପରେ ଭରତଙ୍କ କଥା କୁହନ୍ତୁ, ଲକ୍ଷ୍ମଣ କଥା କୁହନ୍ତୁ, ଶତ୍ରୁଘ୍ନ କଥା କୁହନ୍ତୁ, ସମସ୍ତେ ଜନ୍ମ ନେଇଥିଲେ ଏବଂ ଚାରି ପୁତ୍ର ପ୍ରାପ୍ତି କରିଥିଲେ। ବିଶ୍ୱାସ ଅଛି, ଆସ୍ଥା ଅଛି ଯେ ଏଇଠି ହିଁ ଯଜ୍ଞଭୂମି ହେଇଥିଲା ଏବଂ ବଡ଼ କଥା ହେଉଛି ଯେ ସମସ୍ତେ ଯେତେବେଳେ ଏଇଠି ହିଁ ଅଗସ୍ତିଙ୍କ କଥା କୁହନ୍ତୁ, ମୁନି ଋଷି ମହନ୍ତଙ୍କ କଥା କୁହନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଇଏ ମୁନି ଋଷିଙ୍କ ଗହଣରେ ମହାରାଜ ଦଶରଥ ଅଛନ୍ତି, ଯଜ୍ଞଭୂମିରେ ଯଜ୍ଞ କରୁଛନ୍ତି ଏବଂ ତାପରେ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହେଇଛି, ଇଏ ଏଠିକାର ଆସ୍ଥା ରହିଛି ବୋଲି କୁହାଯାଏ। କିଛି ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ଆସିଥିଲେ ଲୋକମାନେ ଏଇଠି କ'ଣ ବୁଝିଲେ ଏବଂ ଏଇଠିକାର ଯିଏ ପୂଜାରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ଏଠିକାର ଆସ୍ଥା ରହିଛି, କେମିତି ଲୋକମାନେ ଏଠିକି ଆଜି ପର୍ଯ୍ୟନ୍ତ ଆସନ୍ତି। ମହାରାଜ ଜୀ, ୟହାଁ ପେ ମାନନା ହେ କି ୟହାଁ ପେ ରାମ ଜନ୍ମଭୂମି ୱହାଁ ପର ହୁଆ ଥା ଔର ୟହାଁ ପେ ଯଜ୍ଞଭୂମି ହୁଆ ଥା, କ୍ୟା ମାନନା ହେ ୟହାଁ ପେ, କ୍ୟା ଆସ୍ଥା ହେ ଲୋଗୋ କେ ୟହାଁ ପର। ୟହାଁ ରାଜା ଦଶରଥ ମହାରାଜ ଯଜ୍ଞ କିଏ ଥେ ରାମ କେ ଜନ୍ମ କେ ଲିଏ, ଚାର ପୁତ୍ର ପାଏ ଥେ, ୟହାଁ ଯଜ୍ଞ ହୁଆ ଥା ତୋ ରାମ କା ଜନ୍ମ ହୁଆ ଥା, ଓ ଜନ୍ମଭୂମି ଏ ଯଜ୍ଞଭୂମି ହେ। यहाँ पर कैसे यज्ञभूमि हुआ था, क्या आस्था है यहाँ पर लोगों का? ऋषि महाराज जब कराए थे पुत्र पाने के लिए, चार पुत्र पाए थे, राम लक्ष्मण भरत शत्रुघ्न। ଇଏ ନିହାତି ଭାବେ ଲୋକଙ୍କର ପ୍ରତିକ୍ରିୟା ଏବଂ ପୂଜାଙ୍କର ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନଙ୍କର ଏଠି ଭିଡ଼ ମଧ୍ୟ ବେଶ ଲାଗିଛି, ଯେଉଁ ଇତିହାସ କୁହାଯାଉଛି ଯେଉଁଭଳି ଭାବରେ ଏଇଠି ରାମ ଯଜ୍ଞଭୂମି କରାଯାଇଥିଲା ଏବଂ ରାମଙ୍କର ଯେଉଁ ଆସିବା ବା ରାମଙ୍କର ଜନ୍ମ ନେବା ଏବଂ ମହାରାଜ ଦଶରଥଙ୍କର ଏଇଠି ଯଜ୍ଞ କରିବା, ଇଏ ଆସ୍ଥା ରହିଛି, ଇଏ ବିଶ୍ୱାସ ରହିଛି। ଲୋକମାନେ ବହୁ ଜାଗାରୁ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଏବଂ ଏଇଠିକାର ଯେଉଁ ବିଶ୍ୱାସ ରହିଛି ତାର ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି, ସମସ୍ତେ ପରିକ୍ରମା କରୁଛନ୍ତି, ଭରତ ଲକ୍ଷ୍ମଣ ରାମ ଏବଂ ଶତ୍ରୁଘ୍ନ ମଧ୍ୟ ଏଇଠି ପୂଜା ପାଉଛନ୍ତି, ତା ସହିତ ରାମ ସୀତା ମଧ୍ୟ ରହିଛନ୍ତି, ତା ସହିତ ମହାରାଜ ଦଶରଥ ମଧ୍ୟ ତାଙ୍କ ସହିତ ପତ୍ନୀ ଏବଂ ଅନେକ ମୁନି ଋଷିମାନେ ମଧ୍ୟ ଅଛନ୍ତି ଏବଂ ଲୋକଙ୍କର ଇଏ ପରିକ୍ରମା ମଧ୍ୟ ରହିଛି ଯେ କେଉଁଭଳି ଭାବରେ ରାମ ଯଜ୍ଞଭୂମିରେ ଆସିଲେ ନିଜର ଘରର ସୁଖ ଶାନ୍ତି, ତା ସହିତ ଏଇ ଯେଉଁ ଘଣ୍ଟିର ମଧ୍ୟ ଭିଜୁଆଲ ଆପଣ ଦେଖୁଥିଲେ ସେଠି ମଧ୍ୟ ଲୋକମାନେ ନିଜର ପୁତ୍ର ପ୍ରାପ୍ତି ପରେ ଏଇଠି 2 ବର୍ଷ ପରେ ଆସିକି ଘଣ୍ଟି ଲଗାନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ନେବା। ମହାରାଜ ଜୀ, ଆପ ଥୋଡ଼ା ବିସ୍ତୃତ ମେ ବତା ସକତେ ହେଁ, କ୍ୟା କ୍ୟା ଲୋକ ୟହାଁ ପେ ମନ୍ନତ ଆକର ମନ୍ନତ ମାଙ୍ଗତେ ହେଁ, କ୍ୟା କ୍ୟା କେସା କେସା ୟହାଁ ପର ଆସ୍ଥା ହେଁ? ୟେ ଶାଦି କେ ଲିଏ ହେ, ନୌକରୀ କେ ଲିଏ ହେ, ପୁତ୍ର କେ ଲିଏ, ବିଜନେସ୍ ଲିଏ, କେସ୍ ମୁକଦ୍ଦମା କେ ଲିଏ, ହର ମାନତା ୟହାଁ ପୁରା ହୋତା ହେ। ୟହାଁ ପେ ଯୋ ମୁନି ଋଷି ସନ୍ଥ ହେଁ, ୟହାଁ ପର କ୍ୟା ୟେ ଚିତ୍ର କ୍ୟା ବୟାନ କରତା ହେ? ୟେ ସବ ଋଷି ମୁନି ହେଁ, ସିଂହୀ ଋଷି ମହାରାଜ, ସପ୍ତ ଋଷି ମହାରାଜ ମିଲକେ ଯଜ୍ଞ କିଏ ଥେ, ରାମ କେ ଜନ୍ମ କେ ଲିଏ ଚାର ପୁତ୍ର ପାଏ ଥେ। कैसे लोग यहाँ पे मानते हैं पुत्र प्राप्ति होने की आस्था प्रकार? भगवती यहाँ दिया जाता है, मन के अंदर मानता करके या तो उसका नियम बताया जाता है, उसी नियम से पालन करते हैं काम। किस किस जन की मूर्ति यहाँ पर है? राजा दशरथ महाराज है काले मूछ वाले, गुरु वशिष्ठ महाराज सफेद दाढ़ी वाले, सिंगी ऋषि महाराज जग कराए, ये दुर्वासा ऋषि हैं, गौतम ऋषि हैं, विश्वामित्र हैं, अगस्त मुनि हैं, ये सत्य ऋषि महाराज मिलकर अग्निजग किए, बीच में अग्निदेव महाराज खीर प्रसाद लेकर प्रकट हुए, जब तीनों रानी खीर खाए भगवान का अवतार हुआ। हाँ सर, ये कितने साल की पुराने मंदिर होगा लगभग, ऐसा मानना है कितने साल की? 1000 बरस के ऊपर मंदिर है। हाँ, अभी कैसा चल रहा है मंदिर के जो कार्य प्रणाली है, कैसा चल रहा है यहाँ पर? मंदिर चल रहा है सब, सांग सुमाओ है। कितने लोगों की भीड़ यहाँ पर होती है? यहाँ आकर 250,000 आदमी लोग आते हैं, रोज डेली आते हैं, दर्शन करते हैं लोग, आकर जब अपनी जो विश्वास है आस्था है वो पूरा होता है तब आते, घंटा लगाते हैं, भंडारा कराते हैं।
ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସବୁଠି ଆସ୍ଥା ଆଉ ବିଶ୍ୱାସର କଥା ହେଇଛି। ଅଯୋଧ୍ୟା ଆସିଲେ ଯେତେବେଳେ ଆପଣ ରାମ ଜନ୍ମଭୂମି ଯାଉଛନ୍ତି ସେତେବେଳେ ରାମଙ୍କର ଯେଉଁ ଯଜ୍ଞଭୂମି ଥିଲା ମହାରାଜ ଦଶରଥ ଏଇଠି ଯଜ୍ଞ କରିଥିଲେ ଏବଂ ତାପରେ ପରେ ଚାରି ପୁତ୍ର ତାଙ୍କର ପ୍ରାପ୍ତି ହେଇଥିଲା। ଏଇ ଯେଉଁ ମନ୍ଦିର ଆମେ ଆପଣଙ୍କୁ ଦେଖାଉଥିଲୁ ସେଇଠି ଆସ୍ଥା ଅଛି ବିଶ୍ୱାସ ଅଛି ପରିକ୍ରମା କଲେ ଆପଣଙ୍କର ଯେଉଁମାନଙ୍କର ପୁତ୍ର ପ୍ରାପ୍ତି ପାଇଁ ସେମାନେ ଆସୁଛନ୍ତି ଏଇଠିକି ଆସିପାରିବେ। ତା ସହିତ ରାଜା ଦଶରଥ କେମିତି ଯଜ୍ଞ କରିଥିଲେ ତାର ମଧ୍ୟ ଏଇଠି ଇତିହାସ ବର୍ଣ୍ଣିତ ହୋଇଅଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।